ବୃକ୍ଷରୋପଣ ନାଁରେ ବଡ଼ ଘୋଟାଲା। ଚାରା ଲଗାଇବାକୁ କହି ଲକ୍ଷ ଲକ୍ଷ ଟଙ୍କା ଚଳୁ। ଦେଖନ୍ତୁ ଏ ଦସ୍ତାବିଜ। ଗଞ୍ଜାମ କୋଳଥି ଗାଁରେ ବିଭିନ୍ନ ପୋଖରୀ ହୁଡ଼ା ଏବଂ ବିଭିନ୍ନ ରାସ୍ତାରେ ଗଛ ଲଗାଇବା ପାଇଁ କାର୍ଯ୍ୟାଦେଶ, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ଓଲଟା। ଗୋଟିଏ ବି ଗଛ ଲାଗିଥିବାର ଚିହ୍ନ ବର୍ଣ୍ଣ ମିଳିଲାନି। କୋଳଥି ଗାଁରେ ଥିବା ରାସ୍ତାକଡ଼ ଏବଂ ପୋଖରୀ ହୁଡ଼ା ଯେମିତିକୁ ସେମିତି, କିନ୍ତୁ ଦସ୍ତାବିଜରେ ରହିଛି କୋଳଥି ଗାଁଠୁ ତୁଳୁ ଯିବା ରାସ୍ତାର ଉଭୟ ପାର୍ଶ୍ୱ ଗାଈଗୋଠା ପଡ଼ିଆରୁ ଷୋଳବିନ୍ଧା ଗାଁ ଯାଏଁ କରବାଙ୍କ ରାସ୍ତାର ଉଭୟ ପାର୍ଶ୍ୱ ରାସ୍ତାରେ ଚାରା ରୋପଣ କରାଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ିଛି ଅସନ୍ତୋଷ। ଗ୍ରାଉଣ୍ଡ ଲେଭେଲରେ ଆପଣ ଦେଖିବେ କିଛି କିଛି କାର୍ଯ୍ୟ ନାହିଁ, ଖାଲି ଯୋଉ ବିଲ୍ କରି ପାସ୍ କରିଛନ୍ତି, ନାମ ଫଳକ ବି ନାହିଁ। କୋଉଠି କେତିକି ଖର୍ଚ୍ଚ ହେଇଛି, କ'ଣ ହେଇଛି, କେତେ ପଇସା ଆସିଛି, କ'ଣ କରାହୋଇଛି, ତାର କ'ଣ କିଛି ତଥ୍ୟ କୌଣସି ଗାଁର ବି କୌଣସି ଲୋକ ଜାଣିନାହାନ୍ତି। କେତେ ପଇସା ଆସିଛି, କେତେ ଗଛ ଆସିଛି, କେତେ ଚାରା ରୋପଣ ହେଲା, କେଉଁ କେଉଁ ଜାଗାରେ ହେଲା, ତାକୁ ରକ୍ଷଣାବେକ୍ଷଣ ପାଇଁ କିଏ ଦାୟିତ୍ୱ ନେଲେ, ଆଉ କେତେ ପଇସା ଖର୍ଚ୍ଚ ହେଲା। ଜିଲ୍ଲା ରଙ୍ଗେଲୁଣ୍ଡା ବ୍ଲକର କୋଳଥିଆଁ ପଞ୍ଚାୟତର ଆସିଥିବା ବୃକ୍ଷରୋପଣକୁ ସରପଞ୍ଚ ତାଙ୍କ ନିଜ ବାଡ଼ରେ ସାଇତି ରଖିଥିବି ବୃକ୍ଷ ରୋପଣ ନାମରେ ବିଲ୍ କରେ ଲକ୍ଷ ଲକ୍ଷ ଟଙ୍କାର ଅର୍ଥ ହରିଲୁଟ କରିବାର ସାଥିରେ ମୁଁ ନିଜେ RTI ମାଧ୍ୟମରେ ଖୁଲାସା କରିଥିଲି। ଯାହା ଲାଗି ମୁଁ ମାନ୍ୟବର ଲୋକାୟୁକ୍ତଙ୍କର ଲାଗରେ କେସ୍ ଫାଇଲ୍ କରିଛି। କେସ୍ ଫାଇଲ୍ କରିବାର 11 March ଡେଟ୍ ଥିଲା। ଉଭୟ ପକ୍ଷକୁ ନୋଟିସ୍ ହେଇଥିଲା, BDO ମହାଶୟ, ସରପଞ୍ଚ, ଗ୍ରାମସେବକ, GRS ଏବଂ ବ୍ଲକର JE ଏ ଚାରି ଜଣଙ୍କୁ ନୋଟିସ୍ ହେଇଥିଲା 11 March। 11 March ତାଙ୍କେ ତାଙ୍କ ପକ୍ଷରୁ ସଫେଇ ଦେଇଛନ୍ତି ଯେ ଗଛ ଗାଈ ଖାଇଦେଲା। ମୁଁ ମାନ୍ୟବର ଲୋକାୟୁକ୍ତଙ୍କୁ ଅନୁରୋଧ କରୁଛି, ପ୍ଲସ୍ ଜିଲ୍ଲା ପ୍ରଶାସନକୁ ମଧ୍ୟ ପୁନର୍ବାର ଅନୁରୋଧ କରୁଛି, ଦୟାକରି ଏଥିପ୍ରତି ଦୃଷ୍ଟି ଦେବେ। କାଳେ ଧରାପଡ଼ିଯିବେ ଦୁର୍ନୀତି ପରେ କୌଣସି ନାମ ଫଳକ ଲଗାଇ ନାହାନ୍ତି ଠିକାଦାର ଏବଂ ପ୍ରଶାସନିକ ଅଧିକାରୀ। ଯେଉଁଠି ବି ଚାରାରୋପଣ ହୋଇଥିବାର କାଗଜପତ୍ର ରହିଛି ସେଠି ଫଳକର ଚିହ୍ନ ବର୍ଣ୍ଣ ହିଁ ନାହିଁ। ପ୍ରଶ୍ନ ଉଠୁଛି, ଏତେ ବଡ଼ ଦୁର୍ନୀତି ପରେ ବି ପ୍ରଶାସନିକ ଅଧିକାରୀ ଚୁପ୍? ଦୁର୍ନୀତି ପଛର ଖଳନାୟକଙ୍କୁ ସୁରକ୍ଷା ଦେବାକୁ ସମସ୍ତେ ଚୁପ୍ କି? ବିଲ୍ ହେବା ପୂର୍ବରୁ ଅଧିକାରୀ ଫିଲ୍ଡ ଭିଜିଟ୍ କରିଥିଲେ ନା ନାହିଁ? ଗୋଟିଏ ପରେ ଗୋଟିଏ ମିଛ ବିଲ୍ କରିବା ପଛରେ ବ୍ଲକ ପ୍ରଶାସନର କେଉଁ ଅଧିକାରୀ ସାମିଲ? ସବୁ ପ୍ରଶ୍ନର ଉତ୍ତର ଦେବେ କି ଜିଲ୍ଲା ପ୍ରଶାସନ? କେବେ ହେବ ଚାରା ଦୁର୍ନୀତିର ତଦନ୍ତ? ନାମ ଫଳକ ହେଲା, ବୃକ୍ଷରୋପଣ ମଧ୍ୟ ହେଲା, ତା ସହିତ ଲାଳନ ପାଳନ ମଧ୍ୟ ହେଲା, କିନ୍ତୁ ଏହା କେବଳ କାଗଜ କଲମରେ ସୀମିତ ହୋଇକି ରହିଲା। ତେବେ ରାସ୍ତାଟିକୁ ଆପଣ ନିଶ୍ଚିତ ଭାବେ ଦେଖିଥିବେ ଯେ କେଉଁଠି କେତେବେଳେ ଗଛ ଲାଗିଛି ବା ନାମ ଫଳକ ହେଉଛି ଏବଂ ତାକୁ ନେଇକି ଲାଳନ ପାଳନ କରାଯାଉଛି, କିନ୍ତୁ ଏ ହରିଲୁଟ କିଏ କରୁଛି, ପଛ ଦପଟରେ କିଏ ରହିଛି, ଏଥିପାଇଁ କାର୍ଯ୍ୟାନୁଷ୍ଠାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ତା ଅର୍ଗଷ୍ଟ।